ଦୁଃଖ ଏମିତି ବି ଆସେ। ଘରର ପୁଅ ଦାଦନ ଖଟିବାକୁ ଯାଇଥିଲା ସୁଦୂର ସୁରତ। ସେଠାରେ ଏକ ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇଲା। ରୋଜଗାରିଆ ପୁଅର ଏଭଳି ଅବସ୍ଥା ହୋଇଥିବା ଖବର ପାଇ ପରିବାର ଲୋକେ ଦେଖିବାକୁ ବ୍ୟାକୁଳ। ଏପଟେ ଲକଡାଉନ ବଢ଼ାଇଛି ସମସ୍ୟା। ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ଗାଁରେ। ଗାଁର ଅରଣ୍ୟ ଗୁଇଙ୍କ ବଡ଼ ପୁଅ ସୁଦର୍ଶନ ଗୁଇଁ ପରିବାର ପ୍ରତିପୋଷଣ ପାଇଁ ଦୀର୍ଘ ଦେଢ଼ ବର୍ଷ ହେଲା ଗୁଜରାତର ସୁରତ ସହରକୁ ଯାଇ ସେଠାରେ ଏକ ଲୁଗାକଳରେ କାମ କରୁଥିଲେ। ମହାମାରୀ କରୋନାରେ ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ସେ ଘରକୁ ନ ଆସି ସେଠାରେ ରହିଯାଇଥିଲେ। ପରବର୍ତ୍ତୀ ସମୟରେ ଲୁଗାକଳରେ କାମ ଆରମ୍ଭ ହେବା ପରେ ସେ ନିଜ କାମରେ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ପରି ଗତ 28 ତାରିଖରେ ସେ କାମ ସାରି ନିଜ ବସାକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ କିଛି ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଦୁର୍ଘଟଣାରେ ତାଙ୍କ ଦୁଇଟି ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ବାଧ୍ୟ ହୋଇ ସୁଦର୍ଶନଙ୍କର ଦୁଇଟି ଗୋଡ଼କୁ କାଟିଦେଇଥିଲେ। ନିଜର ଗୋଡ଼ ଦୁଇଟି ହରାଇ ସେଠାରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ସୁଦର୍ଶନ। ଶୀଘ୍ର ଘରକୁ ଫେରାଇ ଆଣିବା ଲାଗି ନିଜ ବାପା ମାଆଙ୍କୁ ଫୋନ୍ ଯୋଗେ କହିଛନ୍ତି। ଅପରପକ୍ଷେ ବାପା ଅରଣ୍ୟ ବିଭିନ୍ନ ଛକ ବଜାରରେ ସୋଲା ମଟର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତାଙ୍କର ସ୍ୱଳ୍ପ ରୋଜଗାରରେ 6 ପ୍ରାଣୀ କୁଟୁମ୍ବ ଚଳିବା ଅସମ୍ଭବ। ବାପାଙ୍କ ଦୁଃଖ ସହି ନପାରି ବଡ଼ ପୁଅ ସୁଦର୍ଶନ ରୋଜଗାର କରିବାକୁ ଯାଇଥିଲେ। ସେଠାରୁ ପାଉଥିବା ଅର୍ଥରୁ ନିଜେ ଚଳିବା ସହିତ ପରିବାର ଚଳିବା ପାଇଁ ମାସକୁ ଟଙ୍କା ପଠାଉଥିଲେ। ତେବେ ପରିବାର ଲୋକେ ପୁଅର ଦୁର୍ଘଟଣା ଖବର ବହୁ ବିଳମ୍ବରେ ପାଇଥିଲେ, ଯାହାକୁ ନେଇ ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ବଡ଼ ପୁଅ ମୋର ଯାଇକି ସେଠି କାମ କରେ ସୂତା କଳରେ, ସୁରାଟ କଳରେ କାମ କରିକି ପଇସା ପତ୍ର ଯୋଗାଯୋଗ କରେ। ଆଉ ମୁଁ କହିଲି ଫୋନ କାହିଁ 15 ଦିନ ହେଲାଣି ଆସୁନି, କ'ଣ ଅସୁବିଧା ହେଲାଣି କି କ'ଣ? ସେମାନେ ଘଣ୍ଟା ଘଣ୍ଟା ଫୋନ କରୁଥିବ, କେମିତି କ'ଣ ହେଲା, ଚଳ କେମିତି, କ'ଣ ଚଳୁଛ, କ'ଣ କରୁଛ, ସବୁବେଳେ ଫୋନ କରୁଥିବ। ମୁଁ କହିଲି କ'ଣ ହେଲାଣି କି, ତାର ଆଉ ଫୋନ କରୁନି। ତାପରେ ସେ ମେଡ଼ିକାଲରୁ ଫେରିଲା ପରେ ତା ଚେତା ଆସିଲା ପରେ ସେ ଫୋନ କଲା। ମୁଁ ତ ମେଡ଼ିକାଲରେ ପଡ଼ିଛି, ଫୋନ କରିବ କିଏ? ସେ ପରିବାର ଦୁଃଖୀ ପରିବାର, ସେ ଗାଈ କମ୍ପାନୀରେ କାମ କରି ମେହନତ କରି କିଛି ପଇସା ମାସକୁ 1000-2000 4000 ପଠାଏ। ଆଉ ସେ କ'ଣ ମାର୍କେଟକୁ ଆସିଲା ବେଳେ ଟ୍ରକ ଦୁର୍ଘଟଣାରେ ତା ଦୁଇ ଗୋଡ଼ କଟା ହେଇ ମେଡ଼ିକାଲରେ ପଡ଼ିଥିଲା। ମେଡ଼ିକାଲରେ 20 ଦିନ ପରେ ଆମେ ଚିନ୍ତା କଲୁ କାହିଁ ଫୋନ୍ ଏପର୍ଯ୍ୟନ୍ତ ଆସୁନି। ଆମେ ବାରମ୍ବାର ଫୋନ୍ କଲୁ, ଦେଖିଲେ କୌଣସି ରିପୋର୍ଟ ପାଇଲୁନି। ଆଉ ସେ ମେଡ଼ିକାଲରୁ ଫେରିଲା ପରେ ତାଙ୍କ ସ୍ମରଣ ଶକ୍ତି ଆସିଲା ପରେ ଏଠୁ ଫୋନ୍ କଲେ ଯେ ବାପା ମୋର ଏମିତି ଘଟଣା ହେଇଛି, ଆଉ ତୁମେ ଆସି ପହଞ୍ଚ। ମୁଁ ତ ଅସହାୟ ଗରିବ ଲୋକ, ଦିନ ଧରିଥିଲ, ଖଟିଲେ ଖାଇବି ନହେଲେ ନାହିଁ, ସେଟା 12 ମାସ ମୁଠେ ବେପାର କରେ। ଆଜ୍ଞା, ଇଏ ହେଉଛନ୍ତି ଅରଣ୍ୟ ଗୁଇଁ, ଆମର ଏଠି ପାଖରେ ରହୁଛନ୍ତି। ଦିନ ମଜୁରିଆ ହେଇକି ଏମାନେ ପ୍ରତିପୋଷଣ କରୁଛନ୍ତି, ଚଳିବାର କୌଣସି ପ୍ରକାର ଏମାନଙ୍କର ସେଭଳି ସ୍ଥାୟୀ କିଛି ବ୍ୟବସ୍ଥା ନାହିଁ। ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। 6 ପ୍ରାଣୀ କୁଟୁମ୍ବ, ବଡ଼ ପୁଅ ଯିଏ ସୁଦର୍ଶନ ଗୁଇଁ, ସିଏ ଗୁଜୁରାଟ କଡ଼ଧରା କାମ କରିବା ପାଇଁ ଦାଦନ ଖଟିବା ପାଇଁ ଯାଇଥିଲା, କିନ୍ତୁ ସେ ବଜାରରୁ ଫେରିଲା ବେଳେ ତାର ଗୋଡ଼ ଦୁଇଟାଙ୍କ କଟିଯାଇଛି ଆକ୍ସିଡେଣ୍ଟ ଦୁର୍ଘଟଣାରେ। ଆଉ ମାସେ ହେଇଯିବ ସେ ସେଠି ପଡ଼ି ରହିଛି, ଗୋଡ଼ କଟିଗଲା ପରେ ମେଡ଼ିକାଲରୁ ଆସିକି ସେ ପଡ଼ି ରହିଛି। ସେଠାରେ କୌଣସି ଓଡ଼ିଆ ପିଲା ନାହାନ୍ତି। ଏହି ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସୁଦୂର ସୁରତରୁ ପୁଅକୁ ଘରକୁ ଆଣିବାକୁ ସକ୍ଷମ ହୋଇପାରୁନାହାନ୍ତି। ତେବେ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହି ପରିବାରକୁ ସହାୟତା କରିବା ଲାଗି ଯାଜପୁର ADM ଅକ୍ଷୟ କୁମାର ମଲ୍ଲିକ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ଓ ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା କୁମାରୀସ୍ଥିତ ତାଙ୍କ ଘରେ ପହଞ୍ଚି ସମବେଦନା ଜଣାଇବା ସହିତ ଜିଲ୍ଲା ରେଡ଼କ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ସୁଦର୍ଶନଙ୍କୁ କିଭଳି ସୁରତରୁ ଫେରାଇ ଅଣାଯିବ ସେଥିଲାଗି ବ୍ୟବସ୍ଥା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବିଷୟରେ ତ ଆଗରୁ ଜାଣିଥିଲୁ, କିନ୍ତୁ ତାଙ୍କର ଏପ୍ରକାର ଅବସ୍ଥା ଅଛି ବୋଲି ଆମେ ଆଜି ଜାଣିବାକୁ ପାଇଲୁ। ଜିଲ୍ଲାପାଳଙ୍କ ତରଫରୁ ରେଡ଼କ୍ରସରୁ ଆମେ 10,000 ଟଙ୍କା ସାହାଯ୍ୟ କରୁଛୁ, ଏବଂ ସେ ପିଲାଟି ଯେହେତୁ ଦୀର୍ଘ ଦିନ ଧରି ସେଠାରେ ପଡ଼ି ରହିଲାଣି, ତାକୁ କେମିତି ଆମେ ଓଡ଼ିଶାକୁ ଆଣିବୁ, ତା ଘର ପାଖରେ ପହଞ୍ଚିବୁ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ଆମେ ଆଜି ଲୋକାଲ ତହସିଲଦାରଙ୍କୁ ଆମେ ଦାୟିତ୍ୱ ଦେଇଛୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଯେଉଁ NGO ଭାଇମାନେ ଆମ କାମ କରୁଛନ୍ତି ଏହି ବାବଦରେ ତାଙ୍କୁ ମଧ୍ୟ ଆମେ ଅପିଲ କରିବୁ, ଯଦି ସେମାନେ ଗୁଜୁରାଟକୁ ପଠାଇବାର ବ୍ୟବସ୍ଥା କରିବେ, ସରକାର ସ୍ତରରେ ଯାହା ସୁବିଧା ସୁଯୋଗ ଅଛି
ଗାଡ଼ି ଯିବା ଆଣିବା ଆମେ ସବୁ କର ସାହାଯ୍ୟ ସହଯୋଗ ଆମେ ନିଶ୍ଚୟ ଭାବରେ ଦେବୁ। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।